ବିଜେପିର ଆୟୁଷ ଆଉ କମ୍ ଦିନ। ଏ ଯେଉଁ ରଙ୍ଗ ବଦଳ ଆରମ୍ଭ କଲାଣି, ଏଭଳିଆ ତାଙ୍କ ଘରକୁ ଯାଉଛୁ ଥେଲେୟା ପାଇଁ, ଡାକିବା ପାଇଁ, ମିଟିଂରେ ବସିବା ପାଇଁ, ତାଙ୍କ ଘରକୁ ବାରମ୍ବାର ଯାଇକରି ତୁମେ ସହଯୋଗ କାମନା କରୁଛ। ସେ ଯେତେବେଳେ ଆଇନ ଶୃଙ୍ଖଳା ଉପରେ ଭାଷଣ ଦେଉଛନ୍ତି, ତାଙ୍କ ଫୋନ୍ କାଟିଦେବା, ମାଇକ୍ରୋଫୋନ୍ କାଟିଦେବା ହାଉସ୍ ଭିତରେ, ଏଇଟା ଘୋର ଅନ୍ୟାୟ ହେଇଛି। କିଛି ବର୍ଷର ମୁଖ୍ୟମନ୍ତ୍ରୀ, ଇଣ୍ଡିଆର ଜଣେ ରିନାଉଣ୍ଡ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ସେ ତାଙ୍କ ସ୍ପିଚ୍ ବେଳକୁ ମାଇକ୍ କାଟିଦେବା, ଏଇଟା ଘୋର ଅନ୍ୟାୟ କରାହେଇଛି। ମୋହନ ମାଝୀ ମହୋଦୟ, ତୁମେ ଜଣେ ଭଦ୍ର ଲୋକ, ଆଦିବାସୀ କୂଳରେ ଜନ୍ମ, ସାଧାସିଧା ଲୋକ, ଏଭଳିଆ ତାଙ୍କ ଘରକୁ ଯାଉଛୁ ଥେଲେୟା ପାଇଁ, ଡାକିବା ପାଇଁ, ମିଟିଂରେ ବସିବା ପାଇଁ, ତାଙ୍କ ଘରକୁ ବାରମ୍ବାର ଯାଇକରି ତୁମେ ସହଯୋଗ କାମନା କରୁଛ। ସେ ଯେତେବେଳେ ଆଇନ ଶୃଙ୍ଖଳା ଉପରେ ଭାଷଣ ଦେଉଛନ୍ତି, ତାଙ୍କ ଫୋନ୍ କାଟିଦେବା, ମାଇକ୍ରୋଫୋନ୍ କାଟିଦେବା ହାଉସ୍ ଭିତରେ, ଏଇଟା ଘୋର ଅନ୍ୟାୟ ହେଇଛି। ଏକାଠି କଂଗ୍ରେସ, ସେ ଆଇନ ଶୃଙ୍ଖଳା ପାଇଁ, ଗୋଟେ ଗଭର୍ଣ୍ଣରର ପୁଅ, ଗୋଟେ ଓଡ଼ିଆକୁ ଜଣେ କର୍ମଚାରୀ, ପୋଲିସ କର୍ମଚାରୀଙ୍କୁ ପିଟିବା, ଚାପୁଡ଼ା ଦେବା, ତଣ୍ଟିଆ ଦେବା, କେଡ଼େ ଅନ୍ୟାୟ। ସେଇ ଗଭର୍ଣ୍ଣର ସ୍ପିଚ୍ ଦେବେ, ଆଇନ ଶୃଙ୍ଖଳା ବିଫଳ, ବିରୋଧୀ ଦଳ ଏକାଠି ହେବେନି। ମୋହନ ମାଝୀ ବଦନାମ ହେଇଯାଉଛ ତୁମେ, ଆଇନ ସମସ୍ତଙ୍କ ପାଇଁ ସମାନ, ଏଠି କାହିଁ ତୁମେ ପକ୍ଷପାତ ବିଚାର କରି ନିଜକୁ ନିଜେ ନିଜର କ୍ଷତି କରୁଛ, ରାଜ୍ୟର କ୍ଷତି କରୁଛ, ନିଜେ ବଦନାମ ହେଉଛ, ଏଇଟା ଠିକ୍ କହୁନି। ଏ ବିଜୁ ପଟ୍ଟନାୟକ, ସ୍ପୋର୍ଟସ ଆୱାର୍ଡ ଚେଞ୍ଜ କରିଦେଉଥିଲ ନା? ଆମେ ସମସ୍ତେ ସ୍ୱର ଉତ୍ତୋଳନ କରିବା ଜରିଆରେ କଲା ପରେ, ଆପଣ ମିଡ଼ିଆ ଜରିଆରେ ଆମେ ସ୍ୱର ଉତ୍ତୋଳନ କଲୁ, ଆପଣ ଉଲ୍ଟ କରିଦେଲେ, ଧନ୍ୟବାଦ। ବିରାଟ ଗଣ୍ଡଗୋଳ ହେଇଥାନ୍ତା, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, କ୍ରୀଡ଼ାବିତ୍ ସମସ୍ତେ ବାହାରି ପଡ଼ିଥିଲେ ଆନ୍ଦୋଳନ କରିବା ପାଇଁ, ଉଲ୍ଟ କରିଦେଲ, ଭଲ କଲ, ଧନ୍ୟବାଦ। ଆଉ ଆନ୍ଦୋଳନ ହେବାର ନାହିଁ, ଆଇନ ଶୃଙ୍ଖଳା ବିଜ ଯାହାକୁ କୁହାଯାଏ ନଷ୍ଟ ହୋଇଗଲା ଓଡ଼ିଶାରେ, ଆଉ ନାହିଁ। ଯିଏ ଯାହାଠି ପାଇଲା ଗୁଳି କରିଦେଉଛି, ଯିଏ ଯେଉଁଠି ପାଇଲା ଶାବଳ ପୁରେଇ ଦେଉଛି, ଯିଏ ଯେଉଁଠି ପାଇଲା ମାରିଦେଉଛି, ଯିଏ ଯେଉଁଠି ପାଇଲା ରେପ୍ କରିଦେଉଛି, ଯିଏ ଯେଉଁଠି ପାଇଲା। ଆଇନ ଶୃଙ୍ଖଳା ଓଡ଼ିଶାରେ ଅସମ୍ଭବ, ଅସମ୍ଭାଳ, ଭୟଙ୍କର ପରିସ୍ଥିତି, ଟାଇଟ୍ କର, ଆଇନ ଶୃଙ୍ଖଳାକୁ ଟାଇଟ୍ କର। ଏଇଠି ଗୋଟେ ଆଦିବାସୀ ଗାଁ ମଧୁପୁର, ଖଣ୍ଡିଗିରି ତଳେ, କି ମାଡ଼, କି ମାଡ଼, 37 ଜଣ ଜେଲରେ। ତୁମେ ଆଦିବାସୀ କୂଳରେ ଜନ୍ମ ମୋହନ ବାବୁ, ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛ, ସେ ଜେଲରେ ଶୁଣୁଛନ୍ତି। ଗୋଟେ ବିଲ୍ଡର ଗୋଟେ ସରକାରୀ ରୋଡ଼କୁ ତାଡ଼ି, ସ୍କୁଲ ବାରଣ୍ଡାକୁ ତାଡ଼ି, ପିଇବା ପାଣି ତାଡ଼ି, ମଧୁପୁର ଗାଁ ଦଖଲ କରୁଥିଲା, ଆମେ ଯାଇ ବନ୍ଦ କରିଛୁ। କଶ୍ମୀ କାଳେ ସେ ରୋଡ଼ ଦେବୁନି, ସ୍କୁଲ ଜାଗା ଦେବୁନି, ପିଇବା ପାଣି ଜାଗା ଦେବୁନି। ବାହାରୁ ସେମାନେ ଆସି ଜମି ଦଲାଲି କରି ଆମ ଛାତି ଉପରେ ଠିଆ ହେବେ, ଆମେ କେବେ ବରଦାସ୍ତ କରିପାରିବୁନି। ସେ ତାଙ୍କ ବିଜେପିର ଆୟୁଷ କମ୍ ଦିନ, ସେ ବାଉଳାରେ କହିଦେଲେ ବିଜେଡ଼ି, ବିଜେପିର ଆୟୁଷ ଆଉ କମ୍ ଦିନ। ଏ ଯେଉଁ ରଙ୍ଗ ବଦଳ ଆରମ୍ଭ କଲେଣି, ଲକ୍ଷ୍ମୀ ବସ୍ ନେଳି କାଟିକି ହଳଦିଆ ବୁଲିଲେଣି, ମୁଖ୍ୟମନ୍ତ୍ରୀ କହିଲେଣି କଲର୍ ଚେଞ୍ଜ ହେଲାଣି, କ୍ଷୀର ସବୁଥିରେ ଚେଞ୍ଜ କରିଦେଲି ବସିଲେଣି, ସ୍କୁଲ ଘର, କଲେଜ ଘର, ସେ ନେଳି ବୋଲି ଦେଲେ ତାଙ୍କ ପେଡ଼ି ପଇସା, ଧାନ ବିକା ପଇସା, ତାଙ୍କ କୋଠି ପଇସା, ଇଏ ହଳଦିଆ ବୁଲିଲେଣି, ତାଙ୍କ କୋଠି ପଇସା, ସେ ଯେମିତି ବିଦାୟ ହେଲେ, ଇଏ ସେମିତି ବିଦାୟ ହେବେ। କଂଗ୍ରେସ ଯେଉଁ ଅନୁସାରେ ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆରେ ମାରିଯାଉଛି, 50 MPରୁ 100, 123 ହେଇଗଲାଣି ଇଣ୍ଡିଆ ମେଣ୍ଟ,
ଇଏ ତିନି ଚାରି ମାସ କାଲି ତ କ'ଣ ବିହାରକୁ ମନା କରିଦେଲେ ସ୍ପେଶାଲ କାଟେଗୋରି ଦେବେନି, ସେ କ'ଣ ଉଡ୍ର କରିବ ବୋଲି ବସିଲାଣି। କେତେବେଳେ ସରକାର ଭୁଜୁଡ଼ି ପଡ଼ିବ? ମୋଦି ସରକାର ଖୋଜିଲେ ଆଉ ମିଳିବନି। ସେ ବିହାରକୁ ଦେଲେନି, ଓଡ଼ିଶା ତ 20 ପାଇବ ଏମ୍ପି ହେଇଛି, ପ୍ରଧାନମନ୍ତ୍ରୀ ହେଇଛି ନରେନ୍ଦ୍ର ମୋଦି, ଦେଇଦେବା ଦରକାର। ବହୁ ବ୍ୟାକୱାର୍ଡ 32% ସିଡ଼ୁଲ୍ କାଷ୍ଟ ସିଡ଼ୁଲ୍ ଟ୍ରାଇବ୍ ଓଡ଼ିଶାରେ, ଦେବା ଦରକାର। ବ୍ୟାକୱାର୍ଡ଼ ହେଇପଡ଼ିଛି, ଉନ୍ନତ ହେଇପାରିନି। ତଥାପି ନବୀନ ପଟ୍ଟନାୟକ ସମୟରେ, ଜାଲିକି ପଟ୍ଟନାୟକ ସମୟରେ ଆମେ 32% ତଳୁ ଉପରକୁ ଉଠି ଆହୁରି ଉଠିବା ଦରକାର, ଆହୁରି ଆର୍ଥିକ ସ୍ଥିତି ସୁଦୃଢ଼ ହେବା ଦରକାର, ଆହୁରି ଜବ୍ ଲାଗିବା ଦରକାର, ଗାଁ ଗହଳିରେ କାର୍ଯ୍ୟ ଲାଗିବା ଦରକାର। କୃଷିର ବିକାଶ ହେଲେ ଡେଭଲପ୍ କରିବ। ଆମେ ସବୁ ଜିନିଷ ପଦାରୁ ଆଣୁଛେ, କ'ଣ କ'ଣ ଆଣୁଛେ? ଆମେ ଆଳୁ ଆଣୁଛେ ୱେଷ୍ଟବେଙ୍ଗଲ, ପିଆଜ ନାସ୍ତିକ ନାସିକ, କଦଳୀ ଆନ୍ଧ୍ରା, ମାଛ ଆନ୍ଧ୍ରା, ଅଣ୍ଡା ଆନ୍ଧ୍ରା, ଡାଲି ହରିୟାନା ପଞ୍ଜାବ ୟୁପି, ଗହମ ହରିୟାନା ପଞ୍ଜାବ ୟୁପି, ଲଙ୍କା ବିହାର, କ'ଣ ଅଛି ଆମର? କୋବି ମୂଳା ଏସବୁ ଆଣୁଛେ ଆମେ କର୍ଣ୍ଣାଟକ, କ'ଣ ଅଛି ଆମର? ଧାନ ଗଣ୍ଡାକ ବ୍ୟତୀତ କିଛି ନାହିଁ। ନାଇଁ ନାଇଁ, ବଢ଼ିଆ ଭାବେ ସବୁ ସଫା କରିଦିଆଯାଇଛି, କେଉଁ ଚେୟାର ଆଉ ନାହିଁ। ବ୍ଲକ୍ଠୁ, ସବ୍ଡିଭିଜନ୍ଠୁ, ଜିଲ୍ଲାଠୁ, ଷ୍ଟେଟ୍ଠୁ କେହି ସଭାପତି ଓଗେର ନା, ଛାତ୍ର ଅଛନ୍ତି ନା ଯୁବ ସବୁ, ଏଇନା ତଳ ସ୍ତରରୁ ଏଇନା ସଂଗଠନ ଷ୍ଟାର୍ଟ ହେବ। କଂଗ୍ରେସ ରାହୁଲ ଗାନ୍ଧୀ ନେତୃତ୍ୱରେ ଓଡ଼ିଶାରେ ନିଶ୍ଚୟ ସରକାର କରିବ, ସମୟକୁ ଅପେକ୍ଷା କର। ଶୁଣା ତା ତାଙ୍କ ନାଁ ବି ଅଛି, ଭାରି ଜୋରରେ ଶୁଣାଯାଉଛି। ପ୍ରସାଦ ହରିଚନ୍ଦନ ନାଁ ଅଛନ୍ତି, ମୁଙ୍କିମ ନାଁ ଅଛି, ଜୟଦେବ ଜେନା ନାଁ ଅଛି, ଭକ୍ତ ଦାସ ନାଁ ଅଛି, ନିରଞ୍ଜନ ପଟ୍ଟନାୟକ ନାଁ ଅଛି, ଶରତ ରାଉତଙ୍କ ନାଁ ଅଛି, ରାମ ଖୁଣ୍ଟିଆଙ୍କ ନାଁ ଅଛି, ତାରା ନାଇଁ ତାରାଙ୍କ ଥିଲା ଏତେରେ ନାହିଁ, ଆଉ ସପ୍ତଗିରି ଉଲ୍କାଙ୍କ ନାଁ ଅଛି, ବହୁ ଲୋକଙ୍କର ଅଛି। ତେଣୁ AICC ଯାହାକୁ ଦେବେ ସବୁ ଭାଙ୍ଗି ଦେଇଛନ୍ତି, ପଞ୍ଚାୟତ ଗାଁରୁ, ବ୍ଲକରୁ, ସବ୍ଡିଭିଜନରୁ, ଜିଲ୍ଲାରୁ, ଷ୍ଟେଟ୍ ପର୍ଯ୍ୟନ୍ତ ସଂଗଠନକୁ ସୁଦୃଢ଼ କରାଯିବ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଏକ ହେଇ ଯେ ନୂଆ PCC ସଭାପତି ହେବେ, ରାହୁଲ ଗାନ୍ଧୀକୁ ଆଖି ଆଗେ ରଖି, ହଗଡ଼େଙ୍କୁ ଆଖି ଆଗେ ରଖି, ଅଜୟ କୁମାରଙ୍କୁ ଆଖି ଆଗେ ରଖି, ନୂଆ ସଭାପତିକୁ ଆଖି ଆଗେ ରଖି ମାଡ଼ି ଚାଲିବୁ। କଂଗ୍ରେସ କମିଂ।